ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ। ରୁକସାନା ବୀରତଳ ସରପଞ୍ଚ। ଆପଣ ଯଦି ହେଇଥିଲା ପଞ୍ଚାୟତ ଯେଉଁ ଯେତେ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁ କେତେ ଲୋକ ଆସିଲେଣି? 6 ଜଣ ଆସିଛନ୍ତି, ଆଉ ଆସିବେ। ରେଜିଷ୍ଟ୍ରେସନ୍ 185 ହେଇଛି। ଇଏ ଯେଉଁ ଆସୁଛନ୍ତି, ଯେଉଁ ପୁରା ଯେଉଁମାନେ ଷ୍ଟେପ୍ ନେଇକି ଆସୁଛନ୍ତି ନା ସବୁ ଏକା ସହିତ, ମାନେ ଏକା ସହିତ ଆସୁଛନ୍ତି? ଷ୍ଟେପ୍ ନେଇକି ଆସିଛନ୍ତି। ଷ୍ଟେପ୍ ନେଇକି ଆସୁଛନ୍ତି? ହଁ। ଯେଉଁମାନେ ଆଗରୁ କେତେ ଥିଲେ? ଆଗରୁ 6 ଜଣ ଥିଲେ, ସେ ଅବିକା ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ। କ'ଣ ଖାଇବା ପିଇବା ବ୍ୟବସ୍ଥା ତାଙ୍କର ହେଇଛି? ସରକାର ମେନୁ ହିସାବରୁ ଆମେ ସବୁ ଖାଇବା ପିଇବା ତାଙ୍କର ଆରେଞ୍ଜ କ'ଣ କ'ଣ କରୁଛୁ। ସବୁ ବ୍ୟବସ୍ଥା ହେଇଛି? ଭାତ ଡାଲମା ଅଛି ତ, ସକାଳ ଖଟା ବେଳା ଅଛି। ସକାଳେ ଉପମା ଆଉ ଆଳୁ ପୋଟଳ ଇଏ ଆଳୁ ତରକାରୀ। ଖରାବେଳେ? ଖରାବେଳେ ଭାତ ଡାଲମା ଖଟା। ସନ୍ଧ୍ୟା କି ରାତି? ସନ୍ଧ୍ୟାରେ 4ଟା ବେଳେ ଚା ବିସ୍କିଟ୍, ତାପରେ ରାତିରେ ଖାଇବା ଅଛି। କ'ଣ ଖାଇବେ? ରାତିରେ ଭାତ ଡାଲମା। ଆଇଁଷ ଫାଇଁଷ କିଛି ହଁ। ଯୋଗାଣ କରୁଛନ୍ତି? ହଁ, ମେନୁ ହିସାବରେ ଅଛି। ବାର ଦେଖିକି ମାଛ ଡାଲ, ଏଇ ଯେଉଁ ସରି, ଅଣ୍ଡା। ତାପରେ ବେହେରା, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେ ଲକ୍ଷ୍ମୀଗାଁ ତରଫରୁ। ଆମର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କରେ ଆମର ସବୁ ଡ୍ୟୁଟି ଆଲଟ୍ କରାହେଇଛି। ଆଉ ବିରତଳ ପଞ୍ଚାୟତରେ ଯାଉ ଭଲ ସୁବିଧା ସବୁ ତାଙ୍କ ସରପଞ୍ଚ ତରଫରୁ କରାହେଇଛି। ଏଠି ଯେତେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଆସୁଛନ୍ତି ପ୍ରବାସୀ ଓଡ଼ିଆମାନେ, ସେମାନଙ୍କ ପାଇଁ ଭଲ ହାଇଜିନିକ୍ ମେଣ୍ଟେନ୍ କରାହେଇଛି। ଖାଦ୍ୟ ମଧ୍ୟ ମୁଁ ବୁଝିଥିଲି ସରପଞ୍ଚ ଠାରୁ, ସେ ଭଲ ସରକାର ମେନୁ ଅନୁସାରେ ଠିକ୍ ଖାଦ୍ୟ ଦେଉଛନ୍ତି, ସୁଷମ ଖାଦ୍ୟ ମଧ୍ୟ ଦେଉଛନ୍ତି। ଟାଇମ୍ ଟାଇମ୍ ଖାଦ୍ୟ ମଧ୍ୟ ସେମାନେ ଖାଉଛନ୍ତି ଏବଂ ସେମାନଙ୍କର ୱାଟର ସପ୍ଲାଇ କରାହେଇଛି, ପାଣିର ସୁବିଧା ମଧ୍ୟ କରାହେଇଛି। ପ୍ଲସ୍ ସେମାନଙ୍କର ଯେଉଁ ଲାଟ୍ରିନ୍ ଏସବୁର ଭଲ ସଫାସୁତୁରା, ଯେଉଁ ହାଇଜିନିକ୍ ମେଣ୍ଟେନ୍ ପାଇଁ ସେସବୁ ମଧ୍ୟ ସୁବିଧା ଠିକ୍ସେ ହେଇଛି। ଆଉ ମୁଁ ମଧ୍ୟ ସେମାନେ ଯେଉଁ ଅଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲି। ସେମାନେ କେହି ସେମିତି ସାମ୍ପୁଲ୍ ମାନେ ଆମର ଯେଉଁ କୋଭିଡ଼ର ଯେଉଁ ସିମ୍ପଟମ୍ କିଛି ନାହିଁ, ଭଲ ଅଛନ୍ତି ସେମାନେ। ପ୍ଲସ୍ ଅନ୍ୟାନ୍ୟ କୌଣସି ଜ୍ୱର, ଥଣ୍ଡା, କାଶ କାହାର ଲକ୍ଷଣ ନାହିଁ। ତା ସହିତ ମଧ୍ୟ ଆମର ଏଠି ଆଶା ଦିଦିମାନଙ୍କୁ ମଧ୍ୟ ଆମେ ଆଲର୍ଟ କରିଦେଇଛୁ। ସେମାନଙ୍କ ପାଖରେ ଫାଷ୍ଟ ଏଡ଼୍ କିଟ୍, ଯାହାକୁ ତ ଜ୍ୱର ଥଣ୍ଡା ହେବ ତା ପାଇଁ ମେଡ଼ିସିନ୍ ଥୁଆ ହେଇଛି। ପ୍ଲସ୍ ଆମର ହାଇଜିନ୍ ପାଇଁ ବ୍ଲିଚିଂ ପାଉଡ଼ର ମଧ୍ୟ ଆମେ ଦେଇଦେଇଛୁ। ଯେଉଁଠି ସେମାନେ ଯେହେତୁ 21 ଦିନ ସେମାନେ ରହିବେ, ସେମାନଙ୍କର ଯେଉଁ ପାଣିର ସୁବିଧା ଆଉ ଲାଟ୍ରିନ୍, ସେଠି କିଛି ଯଦି ଅଳିଆ ଆସନ ହେବ, ସେମାନଙ୍କ ପାଇଁ ବ୍ଲିଚିଂ ପାଉଡ଼ର ଆମେ ଯୋଗାଇ ଦେଇଛୁ। 21 ଦିନ ଜାଗାରେ 28 ଦିନ କରିଦେଲା ସରକାର। ବର୍ତ୍ତମାନ ସ୍ୱାବ୍ ଟେଷ୍ଟ ପାଇଁ କୋଉଠି ଯାଉଛି? ସ୍ୱାବ୍ ଟେଷ୍ଟ, ଯେଉଁମାନେ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ସେମାନଙ୍କୁ ଜଗତସିଂହପୁରରେ ସ୍ୱାବ୍ ଟେଷ୍ଟ କରାହେଉଛି। ସେମାନେ ଡାଇରେକ୍ଟ ଆସିଛନ୍ତି ଜଗତସିଂହ ଅଫିସ୍। ଜଗତସିଂହପୁରରେ ଆମର କଲେକ୍ଟରଙ୍କ ତରଫରୁ ସେଠି ସ୍ୱାବ୍ କଲେକ୍ସନ୍ କରାହେଉଛି। ସେଠୁ ସ୍ୱାବ୍ କଲେକ୍ସନ୍ ପରେ ତାଙ୍କୁ ସରକାରଙ୍କର ତତ୍ତ୍ୱାବଧାନରେ ସରକାରଙ୍କ ତରଫରୁ ଗାଡ଼ି ମାଧ୍ୟମରେ ଆଣି କ୍ୱାରେଣ୍ଟାଇନ୍ ସେଣ୍ଟର ଛଡ଼ା ହେଉଛି। ଲକ୍ଷ୍ମୀପ୍ରିୟା ବେହେରା। ଆଉ ମୋର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି ଦିଆହେଇଛି। ମୁଁ 10ଟାରୁ 2ଟା ଡ୍ୟୁଟି କରୁଛି। ଆଉ ଦ୍ୱିତୀୟତଃ, ଯେଉଁମାନେ ଆସୁଛନ୍ତି, ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ତାଙ୍କର ଷ୍ଟିକରିଂ କରିବା ସହିତ ଆଉ ତାଙ୍କ ଘରେ ଯାଇ ବୁଲିକିରି ଦେଖାଶୁଣା କରୁଛି। ଆଉ ଯେଉଁମାନଙ୍କର ଥଣ୍ଡା, ଜ୍ୱର, କାଶ ହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆମେ ପଠାଉଛୁ। ପ୍ରୋଟେକ୍ସନ୍ କେମିତି ଦେଉଛନ୍ତି? ହାତରେ ଗ୍ଲୋଭ୍ସ କରିକି ନା କେମିତି କ'ଣ? ହଁ, ଆମେ ଗ୍ଲୋଭ୍ସ, ମାସ୍କ ଦିଆହେଇଛି, ଗ୍ଲୋଭ୍ସ ଦିଆହେଇଛି ଆଉ ସାନିଟାରୀ ଦିଆହେଇଛି ଆଉ ବ୍ଲିଚିଂ ବି ଦିଆହେଇଛି ସେଠି ପକାଇବା ପାଇଁ। ଆଉ ଡ୍ରେସ୍ ବି ଆମକୁ ଦିଆହେଇଛି, ଆମେ ତା ଦେହରେ ବୁଲିକି ଦେଖା କରିବା ପାଇଁ ଆଉ ସବୁ ସୁବିଧା। ସତର୍କ ପାଇଁ କ'ଣ ବାର୍ତ୍ତା ଦେବେ? ଆଜ୍ଞା? ସତର୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ? ସତର୍କ ଆଉ ହାତ ଧୁଅନ୍ତୁ ଆଉ ସାମାଜିକ ଦୂରତା ରଖନ୍ତୁ ଆଉ ମାସ୍କ ପିନ୍ଧନ୍ତୁ ଆଉ ସୁସ୍ଥ ଘରେ ରୁହନ୍ତୁ, ସୁସ୍ଥତା ରୁହନ୍ତୁ।